ଦୀର୍ଘ ସାତ ମାସ ପରେ ଆଜି ବସୁଛି ଶ୍ରୀମନ୍ଦିର ନୂତନ ପରିଚାଳନା ପରିଷଦର ପ୍ରଥମ ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। ତେବେ ଫୋକସରେ ରହିଛି ଶ୍ରୀମନ୍ଦିରର ବଜେଟ୍ ଓ ସଂସ୍କାର କମିଶନଙ୍କ ଅନ୍ତରୀଣ ରିପୋର୍ଟ ଉପରେ ଆଲୋଚନା। ଶ୍ରୀମନ୍ଦିରରେ ପୂର୍ବ ଆର୍ଥିକ ବର୍ଷରେ କେତେ ଆୟ ଏବଂ କେତେ ବ୍ୟୟ ଅଟକଳ କରାଯାଇଥିଲା ତାହା ଉପରେ ଆଲୋଚନା କରାଯିବ। ଚଳିତ ବର୍ଷର ଆୟ ବ୍ୟୟକୁ ନେଇ ଏକ ଖସଡ଼ା ପ୍ରସ୍ତୁତ କରାଯିବ। ବିଶେଷ କରି ରାଜସ୍ୱ ଆୟ, ଖଣି ନିଲାମ, ଶ୍ରୀଜଗନ୍ନାଥଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଆୟକୁ ନେଇ ଆଲୋଚନା କରାଯିବ। ପୂର୍ବ ପରିଚାଳନା ପରିଷଦ ବୈଠକରେ ନିଆଯାଇଥିବା ବିଭିନ୍ନ ସେବାୟତ କଲ୍ୟାଣ ଯୋଜନା ଉପରେ ନିଷ୍ପତ୍ତିକୁ କିପରି କାର୍ଯ୍ୟକାରୀ କରାଯିବ ଏବଂ ପୂର୍ଣ୍ଣାଙ୍ଗ ରୂପ ଦିଆଯିବ ତାହା ଉପରେ ଆଲୋଚନା କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ସେପଟେ ପ୍ରଥମ ଥର ପାଇଁ ପରିଚାଳନା ପରିଷଦକୁ ମନୋନୀତ ପାଞ୍ଚ ଜଣ ସେବାୟତଙ୍କ ଭିତରୁ ଚାରି ଜଣ ନୂଆ କରି ମନୋନୀତ ହୋଇଛନ୍ତି। ନୂଆ ସଦସ୍ୟମାନେ ମଧ୍ୟ ବିଭିନ୍ନ ପ୍ରସ୍ତାବ ଦେଇ ଦେବେ ବୋଲି ସୂଚନା ମିଳିଛି। ଇଣ୍ଟରିମ୍ ରିପୋର୍ଟ ଯେଉଁଟା ଦେଇଛନ୍ତି ସେ ଇଣ୍ଟରଭ୍ୟୁ ବି ଦର୍ଶନ ଶୃଙ୍ଖଳା, ମରାମତି, ସାନିଟେସନ୍ କିମ୍ବା ସର୍ଭେଲାନ୍ସ ଏମିତି ବିଭିନ୍ନ ଦିଗ ଉପରେ ସେ ଦେଇଛନ୍ତି। ସେଗୁଡ଼ାକ ସେଠି ପଢ଼ାଯିବ କେଉଁ କେଉଁ ଜିନିଷ ତାକୁ କେତେ ପର୍ଯ୍ୟନ୍ତ ବା କେତେ ଦୂର ତାଙ୍କୁ ଆକ୍ସେପ୍ଟ କରିବେ ସେ କଥାଟା ସେଠି ଡିସ୍କସ୍। ଆଗାମୀ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରାଯିବାର ପ୍ରସ୍ତାବ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ନ ପହଞ୍ଚାଇଲେ ମଧ୍ୟ ଆମେ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରୁ ଆମେ ଯାହା ପାଉଛୁ। ମୁଁ ଭାବୁଛି ଯେହେତୁ ଆମର ପରିମାଣିକ ଦର୍ଶନ ବ୍ୟବସ୍ଥାରେ ଆମର ପ୍ରାପ୍ୟ ପ୍ରମାଣ ଆମେ ପାଉନାହୁଁ ଏବଂ ସୁପ୍ରିମକୋର୍ଟ ଆଇନ ଅନୁଯାୟୀ ଆମେ ଖଣିର ଆମର ମଧ୍ୟ ପ୍ରାପ୍ୟ ପ୍ରମାଣ ଆମେ ତା ବାବଦରେ କିଛି ଆମର ନାହିଁ, ତେଣୁ ଏଇଥିପାଇଁ ଆମକୁ ବି ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ଦୁଇଟି ଭୋଗ ମଣ୍ଡପ ସାରିଦେଇ ପ୍ରସାଦ ବାହାର କରିସାରି ଯଦି ଦର୍ଶନାର୍ଥୀ ଭିତରକୁ ଯାଆନ୍ତେ, ଗର୍ଭଗୃହ ଦର୍ଶନ କରାଯାଆନ୍ତା, ତାହେଲେ ଏଇଟା କୌଣସି ପ୍ରକାର ଅସୁବିଧା ହୁଅନ୍ତାନି, ମୋତେ ଲାଗୁଛି ଏଇଟା ଠିକ୍ ହୁଅନ୍ତା। ମୁଁ ଏହି ବିଷୟରେ ଉପସ୍ଥାପନ କରିବି, କିନ୍ତୁ ପୂର୍ବରୁ ଦୁଇଟି ଭୋଗ ମଣ୍ଡପ ସରିବା ନିହାତି ଦରକାର, ପ୍ରସାଦ ବାହାରି ସାରି ଦର୍ଶନ କରାଯାଉ, ଏଇଟା ମୋର ପ୍ରଥମ ପ୍ରାଥମିକତା ରହିବ।